श्रीकृष्ण गोविन्द हरे मुरारे, हे नाथ नारायण ବାସୁଦେବ। ନମସ୍କାର ସାଙ୍ଗମାନେ। ଯେତେବେଳେ ଗୋପପୁରରେ ଇନ୍ଦ୍ରଦେବ ରାଗିକରି ଜଳ ବର୍ଷା କରିଥିଲେ, ସେହି ସମୟରେ ପ୍ରଭୁ ଗୋପପୁରକୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପାହାଡ଼କୁ ନିଜ କାଣି ଆଙ୍ଗୁଠିରେ ଟେକି ଧରିଥିଲେ। ସେଇଦିନଠାରୁ ପ୍ରଭୁ ଗିରି ଗୋବର୍ଦ୍ଧନ ନାମେ ନାମିତ। ଦୀପାବଳି ପରଦିନଠାରୁ ଗିରି ଗୋବର୍ଦ୍ଧନ ପୂଜା ପଡ଼େ। ପ୍ରାୟତଃ ସମସ୍ତେ ପ୍ରଭୁଙ୍କ ପୂଜା ଜାଣିନଥାନ୍ତି, କିଛି କିଛି ଲୋକ ଜାଣିଥାନ୍ତି। ତ ଆମର ପର୍ବ ହୁଏ, ପ୍ରଭୁଙ୍କ ପୂଜା କରାଯାଏ 7 ଦିନ ଯାଏଁ। ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଭିଡ଼ିଓଟି ପ୍ଲେ କରିବି। ଆସନ୍ତୁ ଜାଣେ ଆମର ପର୍ବ କେମିତି ପାଳନ କରାଯାଏ। ମୂର୍ତ୍ତି ଗଢ଼ିବା ପାଇଁ ଜେଜେ ଆମର ଛଣ ବନ୍ଧା ଷ୍ଟାର୍ଟ କରିସାରିଲେଣି। କେତେ ସୁନ୍ଦର ଭାବରେ କରୁଛନ୍ତି ଜେଜେ, ତାଙ୍କର ବହୁତ ଏକ୍ସପିରିଏନ୍ସ। ତାପରେ ମୂର୍ତ୍ତିକୁ ମାଟି ଦେବା ପାଇଁ ଝୋଟ ସବୁ ଘୁରା ହେଉଛି, ମାଟିରେ ମିଶିକି ଚକଟା ହେବ। ଚକଟା ସରିଯାଇଛି। ତାପରେ ମୂର୍ତ୍ତିମାନଙ୍କୁ ଦୋମାଟିଆ କରାଯାଉଛି, ଯେମିତି ଅଧିକ ସୁନ୍ଦର ଦେଖା ଯିବେ ମୂର୍ତ୍ତିମାନେ। ଜେଜେଙ୍କର ବହୁତ ଏକ୍ସପିରିଏନ୍ସ, ତାଙ୍କର ଯେତେ ତାରିଫ କଲେ ବି ହେବନି। ବହୁତ ଏକ୍ସପିରିଏନ୍ସ ତାଙ୍କର। କେତେ ସୁନ୍ଦର ଭାବରେ ସେ କରୁଛନ୍ତି। ତିନି ମୂର୍ତ୍ତି, ଦୁଇଟି ସଖୀ ଆମର ହେଉଛନ୍ତି। ଦେଖନ୍ତୁ, ମୂର୍ତ୍ତି କାମ ଦୋମାଟିଆ ପରେ ଆମ ରଙ୍ଗ କାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଜେଜେ ନାଲି, ନେଳି ସବୁ ରଙ୍ଗ ରଖିଦେଇଛନ୍ତି। ଏ ସଖୀମାନଙ୍କୁ ଶାଢ଼ୀ ପିନ୍ଧୁଛନ୍ତି ଭାଇ ଆଉ ଜେଜେ ମିଶିକି। ସଖୀ ଯେମିତି ଲାଗୁଛନ୍ତି ସ୍ୱର୍ଗର ଅପ୍ସରୀ। ପ୍ରଭୁ ତ ନିଜେ ହିଁ ସୁନ୍ଦର। ଆମେ ଯାହା କଳ୍ପନା କରିପାରିବେ, ଭଗବାନ ଏତିକି ସୁନ୍ଦର ବୋଲି। ତାଙ୍କୁ ସଜେଇ ଦେବା, ଗୋଟେ କଳ୍ପନା କରିକି ସଜେଇବା, ଯେମିତି ଦେଖାଯିବେ ଠିକ୍ ସେଇପରି। ତାପରେ ଆମର ରଙ୍ଗ ଦିଆ ସାରିଲା ପରେ ଆମର ଗେଟ୍ ସଜା ହେଲା। ସମସ୍ତେ ମିଶିକି, ଦାଦା, ଭାଇ, ବଡ଼ବାପା ମାନେ ମିଶିକି ଗେଟ୍ ସଜେଇ ଦେଲେ। ତାପରେ ଆମର ରେଡ଼ି ହେଇଗଲେ ଠାକୁର। କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁଙ୍କ ସ୍ୱାଗତ ପାଇଁ ଏବେ ଆମର କଳସ ବୁଢ଼ା ହେଇଗଲା। ପ୍ରଭୁ ଆସିବେ, ସ୍ଥାପିତ ହେବେ। ଆମର ଏହି ପର୍ବ 7 ଦିନ ପାଳନ କରାଯାଏ। ନୀତି ନିୟମ ସବୁ ରହିଛି। ମୁଁ 7 ଦିନର ଭିଡ଼ିଓ ସେୟାର କରିବି। ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ବର୍ଷର ଅପେକ୍ଷା ଥାଏ ଭଗବାନଙ୍କ ଆସିବା ନିମନ୍ତେ। ଯୁଗେ ଯୁଗେ ଅଧର୍ମ ବଢ଼ିଲେ ଧର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଅବତାର ନିଅନ୍ତି। ସେହିପରି କୃଷ୍ଣ ଅବତାର ନେଇଥିଲେ ପାପୀମାନଙ୍କୁ ବିନାଶ କରିବା ପାଇଁ। କଂସ ପରି ଅନେକ ଅସୁରମାନଙ୍କୁ ବଧ କରିଥିଲେ ପ୍ରଭୁ ଧର୍ମ ପ୍ରତିଷ୍ଠା କରିବା ପାଇଁ। କୁରୁକ୍ଷେତ୍ରରେ ମହାଭାରତ ମଧ୍ୟ ଭଗବାନ ହିଁ ସୃଷ୍ଟି କରିଥିଲେ ଧର୍ମ ପ୍ରତିଷ୍ଠା କରିବା ପାଇଁ। ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନଙ୍କର ବାର୍ତ୍ତା, यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे। ଜୟ ଶ୍ରୀ କୃଷ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଆହୁରି ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ କୃଷ୍ଣ।